नमस्कार फुल गपशप को स्वागत करुच्छे मु रोजाली दर्शक बंधु आसपाक जाऊँगी नुआ सीरीयल झीओ आमर नुआ बहु नुआ बहु को आपण माने खूब भल पाइबा देथिले एबे एहार स्पिन ऑफ झीओ आमर नुआ बहु जेउथरे मुख्य भूमिका रे अभिनय करछन्ते लाभरीन एवं शीतल। वेलकम टू फुल गपशप। फास्ट आम लाभरीन को स्टार्ट करवा कारण डेब्यू करुच्चे लाभरीन जेहेतु लाभरीन के एक्साइटेड अच्छा डेब्यू सीरीयल ऑब्वियसली बहुत एक्साइटेड अच्छी फर्स्ट डेब्यू एटा मैंने फर्स्ट टाइम ही रीड्रे करुच्छे आउ एक्सपेक्ट करी पब्लिक मते से जल्दी एक्सेप्ट करें जमी स्टार्टिंग समस्त एक्सेप्ट कर टाइम लगे बट आई विल डू हार्ड वर्क। शीतल ये मानते दुईटा सीरीयल पर गोटे नुआ अंदाज रे दर्शक आपन को देखिबे तो केते एक्साइटेड अछंती नुआ अंदाज पई झियो हमर नुआ बहुरे मु बहुत बेसी एक्साइटेड अछि। मु जानिनी दर्शक माने केते एक्साइटेड अछंती मु बेसी अछि बिकॉज मु एबे कहिबाकू चाहूनी किंतु जो जो जिनस आगे हवाक जाऊँ से मोप बहुत बेस नुआ जमती मत रानी देखते जमी मत गौरी देखते हुए तो ऐश्वर्या से दिज टे अलग अच्छी किंतु एति कहीपरि लोक मैंने भल पाइबा तो बहुत देवे मुँह काम करी एंड बहुत सारा जिनस भावुँ कौन ना कौन हम कौन ना तो गोटे नुआ जिनस मैंने देखिए एंड होपफुली आप भल लगे। लाभरीन माने आपण केमिति सिलेक्ट हेले मु तो फर्स्ट आपण को ना टैग बाबिया पे मते भाबे लाभरीन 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 एम खानम क्या आ ना पछर राज कोन एक्चुअली ना पछ किछि राज नहीं बट लाइक लाभरीन मींस मैडम सो बस रूल करिया पई मैडम माने बॉस आपण तो रूल करंती घरे ऑफ कोर्स करंती रूल आज्ञा बिल्कुल आउ तापरे आसी की झियो हमर नुआ बहु रे भी समस्त दिल रे रूल करिम। एक्चुअली मु ट्राए करी जमी मो माँ आई मीन राधिका जमी क्यारेक्टर को पॉजिटिवली नहीं कि आगे आसे दूर को नहीं आसा भल पॉजिटिव वेब्रे आउरी आगु को नेकि जेबी आ समस्त को हृदय को जीती आगु माने आपण कथा कहला बले टी पॉज बटन लागे ने लागे नि मते लागु छी त जमा लागुनी एते कम समय 2 मिनिट भितरे मोर कथा वार्ता त मते लागुनी आपण बहुत डक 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 कह दउ छथि बहुत स्पीड कथा बहुत कथा कहथि बहुत स्पीड केते बले घरे के कहि चंदा नै प्लीज पॉज बटन टा टिके ऑन करो ऑब्वियसली कहथि आपण जेमती एबे जस्ट टिके पूर्व कहले सेमिति समस्त कोहंती स्टार्टिंग स्टार्टिंग रे कोहंती नि बट तापर समस्त कोहंती स्टार्टिंग स्टार्टिंग रे काई कोहंती डरंती मैडम को ना मैडम को डरंती मैडम डरे के रखन माने मैडम चुप रहंती तो लागे समस्त को जे मे बी मैडम कथा बेसी को हो नथिबे हां बट वाले मु जानि परुची घरे जो मैडम डरे के रखु चंती एबे ए घर को आसिला पर के डरिबो सेटा देखिवार अछि सेटा देखिवार अच्छा झील हब ए घर नुआ बहु खुब शीघ्र तरंग तरंग प्लस गौरी रो किछि बहुत दिन ब्रेक परे पुणी आउछंती ऐश्वर्या नारे ऐश्वर्या आसु आपन को घर लोक डाकिबे प्यार से केमति प्रिपेयर करथले आगो को सीरियल ले करिबे बा सीरियल रे करिबे नी कि किछि अलगा करिबे कोन भाबुथले केमति प्रिपेयर करथले निजो को प्रिपरेशन पई एक्चुअली सेमति किछि प्रॉपर टाइम मु नै नथिली हम मु टिके गैप नैथिले एटा सत किंतु पर्टिकुलर ऐश्वर्या क्यारेक्टर पर कौन सी प्रिपेरेसन मो टाइम नहीं नी जिते मुझे जानी क्यारेक्टरटा आई इनस्टेंटली सेड येस दिस इज अ चैलेंज फॉर मी से गोटे भल हौ खराब हो कांद हो हस हो वी शुड डू दैट इन आर लाइफ तो जदि गोटे चान्स मिली कहीं हाथ छड़ा करवा मे बी आग को चान्स मिल न मिल तो हाथ छड़ा कर मोर जमा भी शौक ना जम्प इन दिस बहुत कम बयस बहुत ही पॉपुलैरिटी पाई जाइछंती माने बहुत जल्दी सीरियल स्टार्ट करथिले दर्शक आपन को रानी रे एक्सेप्ट कले तापर गौरी रे तापर एबे माने ऐश्वर्या पई माने जंप तो कर देइछंती देखिबा तापर कोन होची पूजा को आड़ को जीवा माने लाभरीन को कैरेक्टर ना होची पूजा केमिति सिलेक्ट हेले चरित्र पई एक्चुअली या पूर्वरु माने ई सीरियल सिलेक्ट होबा पूर्वरु मु मॉडलिंग करथिली तो सेटा कंटिन्यू एबे भी अच्छी बट ये सीरियल पे तो मुझे करी पारी नहीं ता सहित मोर गोटे माने कास्टिंग बाय मो निजो कंपनी अच्छी तो कास्टिंग थ्रू रु मते कंपनी भी अच्छी
କାଷ୍ଟିଙ୍ଗ କମ୍ପାନୀ ଅଛି ବ୍ଲାଙ୍କ କ୍ୟାନଭାସ୍, ତ ସେ ଥ୍ରୁରୁ ଆମକୁ ଜଣାପଡ଼ିଯାଏ କେଉଁଠି କ'ଣ କାଷ୍ଟିଙ୍ଗ କୁହେ। ତ ଚ୍ୟାନେଲ ଥ୍ରୁରୁ ହିଁ ମୋତେ ଜଣାପଡ଼ିଥିଲା ଯେ ଅଡିସନ୍ ଚାଲିଛି। ମୋର ଆଗରୁ ଇଣ୍ଟରେଷ୍ଟ ଥିଲା ଆକ୍ଟିଙ୍ଗ ପାଇଁ, ତ ଅଲଗା କାହାକୁ କାହିଁକି ସ୍କୋପ୍ ଦେବି, ନା ନା ସ୍କୋପ୍ ଦେବି କାହିଁକି କଥା ନୁହେଁ, ମାନେ ମୁଁ କହିଲି ଫାର୍ଷ୍ଟ ଟାଇମ୍ ଚାଲ ଟ୍ରାଏ କରୁନୁ, ମେ ବି ଚାନ୍ସ ଲାଗିଯିବ। ଗଡ୍ ଲକ୍ ମାନେ ଅଲଗା ଝିଅଙ୍କୁ ପଠେଇଥାନ୍ତେ ସେମାନଙ୍କୁ ସିରିଏଲରେ ପାଇଁ, ନା ଏଇଟା ମୋତେ ଲାଗିଲା ମୋତେ ନହିଁ, ମାନେ ମୁଁ ନେଇଯିବି ତ ଫାର୍ ବେଟର ହବ, କ୍ୟାରେକ୍ଟର ମୋ ଉପରେ ସୁଟ୍ କରିବ। ତ ମାନେ ଯେମିତି ଆପଣଙ୍କ ଲାଇବ୍ରେରୀ ଅଲଗା ଝିଅମାନଙ୍କୁ ବି ଆପଣ କାଷ୍ଟିଂରେ ଚାନ୍ସ ଦେଇଛନ୍ତି ନା? ଆଜ୍ଞା। ମାନେ କେମିତି କ'ଣ ଏତେ ବୟସରେ ଏତେ ଛୋଟ କେମିତି ଭାବିଲେ ଯେ ମୁଁ ଗୋଟେ କାଷ୍ଟିଂ ଏଜେନ୍ସି ଖୋଲିବି? ଆକ୍ଚୁଆଲି ମୁଁ ୟା ପୂର୍ବରୁ ବହୁତ ଥର ମାନେ ଆଉଟ୍ ଅଫ୍ ଷ୍ଟେଟ୍, ମୁମ୍ବାଇ ଦିଲ୍ଲୀ ଏରିଆରେ ମାନେ ଚଣ୍ଡିଗଡ଼ରେ ମୁଁ ମଡେଲିଂ କରିଛି, ସୁଟ୍ କରିଛି। ତ ଆଉଟ୍ ଅଫ୍ ଷ୍ଟେଟ୍ ମୁଁ ଟ୍ରାଏ କରିଛି ଆକ୍ଟିଙ୍ଗ ପାଇଁ ବି, ବଟ୍ ସେଇଠି କ'ଣ ହୁଏ ନା କୁହନ୍ତି ଆର୍ଟିଷ୍ଟ କାର୍ଡ଼ ଏଟ୍ସେଟ୍ରା ଇଏ ବନେଇବା ପାଇଁ 50,000-30,000 ଏମିତି ଡିମାଣ୍ଡ କରନ୍ତି, ବଟ୍ କାମ ମିଳେନି। ତ ଆଇ ଥଟ୍ କି ଆମେ ଓଡ଼ିଶା ଝିଅମାନେ ଏତେ ଟ୍ୟାଲେଣ୍ଟ, ଓବିୟସ୍ଲି ବହୁତ ଟ୍ୟାଲେଣ୍ଟ ଅଛନ୍ତି ଏଠି, ତ ଆମେ ସେମାନଙ୍କୁ କାହିଁକି ଚାନ୍ସ ଦେବା? ତ ମୁଁ ନିଜେ ଟ୍ରାଏ କଲି ଇଣ୍ଡଷ୍ଟ୍ରି ଭିତରେ ପଶିକି, ଏବେ ଚାଲିଛି ସେଇ କାମ। ଘରେ କେମିତି କନଭିନ୍ସ କଲେ, କାରଣ ଏତେ କମ୍ ବୟସରୁ ମାନେ ଘରେ ରାଜି ହେଲେ କେମିତି ଯେ ନିଜେ ଆକ୍ଟିଙ୍ଗ କରିବା ପାଇଁ ଷ୍ଟ୍ରଗଲ୍ କରୁଛି, ପୁଣି କହିଲାଣି ଅଲଗା ମୋ ଘରେ। ଆକ୍ଚୁଆଲି ଇଏ ସିରିଏଲ୍ ପୂର୍ବରୁ ଘରେ ଜାଣିନଥିଲେ ଯେ ମୁଁ ଆକ୍ଟିଙ୍ଗରେ ଇଣ୍ଟରେଷ୍ଟେଡ୍ ଅଛି ବୋଲି, ଏତେ ମୁଁ ଲୁଚି ଲୁଚି ସବୁ କାମ କରୁଥିଲି। ଆଉ ଏଇ ସିରିଏଲ୍ ପରେ ହିଁ ପ୍ରୋମୋ ଷ୍ଟାର୍ଟ ହେଲା, ତ ମୁଁ ଘରେ ସମସ୍ତଙ୍କୁ ଦେଖେଇଲି, ଚ୍ୟାନେଲ୍କୁ ଥ୍ୟାଙ୍କ ୟୁ କହିବି ଯେ ମୋତେ ଏତେ ଭଲ ଅପରଚୁନିଟି ଦେଲେ, ଆଉ ମୋ ଫ୍ୟାମିଲି ଆକ୍ସେପ୍ଟ କଲେ ଫାଇନାଲି ମୋ ଡ୍ରିମ୍କୁ। ତ ଜାଣିନୁ ତୁ କା ସାଙ୍ଗରେ ଟକ୍କର ଦଉଛୁ, ଜଣେ ଶୀତଳ ପବନ ଆଉ ଜଣେ ଜଳନ୍ତା ନିଆଁ, କେମିତି ବନିବ ଏ ଦୁହିଙ୍କ ଯୋଡି ଝିଅ ଆମର ନୂଆ ବୋହୂ। ଲାବନ୍ୟା ଚେଷ୍ଟା କଲେ ବୋଲି ଆଜି ଆସିକି ପହଞ୍ଚିଲେ ବଢିଆ ଜାଗାରେ ପୂଜା ଚରିତ୍ରରେ। ତ ଆପଣଙ୍କର ଜର୍ନି ଯଦି ମୁଁ କହିବି, ଆପଣଙ୍କ ଘରେ ମା ଥିଲେ ସପୋର୍ଟ କରୁଥିଲେ, ଭଉଣୀ ଥିଲେ, ମାନେ ଭଉଣୀ ଆଗ ସେଇ କ୍ୟାରେକ୍ଟରରେ କରିଥିଲେ, ତାପରେ ଆପଣ ଆଗକୁ ବଢେଇଲେ, ତ ଆପଣଙ୍କୁ ଏତେ ଅସୁବିଧା ହେଇନି ଏଇ ଫିଲ୍ଡକୁ ଆସିବା ପାଇଁ? କିନ୍ତୁ କୁହାଯାଏ ନା ଯାହା ହେଲେ ବି ଗୋଟେ ଅଭିନେତ୍ରୀ ହବା କିମ୍ବା ସିରିଏଲ୍ ଆକ୍ଟିଂ କରିବା ବହୁତ ହି ହର୍ଡଲ୍ସ ଥାଏ, ଆପଣଙ୍କର କ'ଣ ସବୁ ହର୍ଡଲ୍ସ ଥିଲା? ଅସୁବିଧା ହେଇନି ମାନେ ଯାହାର ଧର ଫ୍ୟାମିଲି ଏ ଇଣ୍ଡଷ୍ଟ୍ରିରେ ବିଲଙ୍ଗ ହିଁ କରନ୍ତିନି, ତାଙ୍କ ପାଇଁ ଗୋଟେ ପ୍ରୋବ୍ଲେମ ଥାଏ କି କେମିତି ପ୍ରଥମେ ଏଣ୍ଟ୍ରି କରିବେ, କ'ଣ କରିବେ, କେମିତି ନିଜ ପହଚାନ ବନେଇବେ। କିନ୍ତୁ ଯାହା ଫ୍ୟାମିଲି ଅଲରେଡି ଅଛି ଇଣ୍ଡଷ୍ଟ୍ରିରେ, ତାଙ୍କ ପାଇଁ ପ୍ରୋବ୍ଲେମ ହେଲା, ତାଙ୍କ ଉପରେ ଷ୍ଟାର୍ଟିଂରୁ ଗୋଟେ ପ୍ରେସର ଥାଏ, ଇଦର ଦେ ହାଭ୍ ଟୁ ଡୁ ବେଟର ଦେନ୍। ଧର ମୁଁ ଏବେ ଗୋଟେ କାମ ନୂଆକି ଆରମ୍ଭ କଲି, କୀର୍ତ୍ତି ପଛେ କି ହଁ ହୁଏ ତ ଠିକ ନାହିଁ, ମାନେ ଏଇ ଜିନିଷଟା ଆସିଯିବ କି କ'ଣ, ସେ ପ୍ରେସରଟା ବି ବଢିଯିବ, ସେ ଏମିତି କରିଥିଲେ ଏକ୍ଜାକ୍ଟଲି, ୟାଙ୍କର କେମିତି ସବୁବେଳେ ଗୋଟେ କମ୍ପାରିଜନ ରହିଯାଏ କି ତ ମା ଏମିତି କଲେ କି ଝିଅ ଏମିତି କରିପାରିଲାନି, କି ଭଉଣୀ ଏମିତି କଲା କି ଝିଅ ଏମିତି କରିପାରିଲାନି, କି ଇଏ ଭଲ କରିଦେଲା ସିଏ କରିପାରିଲାନି। ତ ଯେଉଁମାନଙ୍କ ଫ୍ୟାମିଲି ବି ଇଣ୍ଡଷ୍ଟ୍ରି ଅଛନ୍ତି ସେମାନେ ନିହାତି ଭାବରେ ରିଲେଟ୍ କରିପାରିବେ ମୋ କଥାକୁ, ଯେତେ ହେଲେ ବି ଗୋଟେ କମ୍ପିଟିସନ ଥାଏ। ତ ଷ୍ଟାର୍ଟିଂରୁ ମୁଁ ବହୁତ ସାରା ଜିନିଷ ମୁଣ୍ଡରେ ନେଇକି ଆସିଥିଲି, ମୁଁ ଟୋଟାଲି ଇଣ୍ଟରେଷ୍ଟେଡ୍ ନଥିଲି, ମୁଁ ତ କହିବି ମୁଁ ଇଣ୍ଟରେଷ୍ଟେଡ୍ ହିଁ ନଥିଲି, କ'ଣ ଚାଲ ଦେଖିବା। ତ ସେ ଚାଲ ଦେଖିବାଟା ମୋର ହଠାତ୍ କ'ଣ ହେଲା, ମାନେ ମୋ ମାଇ ଟେବଲ୍ ଜଷ୍ଟ ଟର୍ନ, ତାପରଠୁ ଯାହା ବି ଚାଲିଛି ଆଇ ଆମ୍ ଗ୍ଲାଡ୍ କି ମୋତେ ପୁରା କହିକି ନେଇକି ଯାଇଥିଲେ ସେ ଅଡିସନ୍କୁ, ଯା ଅଡିସନ୍ ଦେ, ଅଡିସନ୍ ଦେ ଯା। ଆଇ ଆମ୍ ଗ୍ଲାଡ୍ ନାଉ କି ସେ ଅଡିସନ୍ଟା ମୁଁ ଦେଇଥିଲି, ଆଣ୍ଡ ତା ପାଇଁ ରାନୀ ହେଲା, ଗୌରୀ ହେଲା, ଆଣ୍ଡ ଏବେ ମୁଁ ଆସିକି ଆପଣମାନଙ୍କ ସାମ୍ନାରେ ଆଜ୍ ଐଶ୍ୱର୍ଯ୍ୟା ବସିଛି। ମୋର ଯେଉଁ ଦୁଇ ଜଣ ଗେଷ୍ଟ ଅଛନ୍ତି ଦର୍ଶକ ବନ୍ଧୁ, ବୟସରେ ଖୁବ୍ ସାନ କିନ୍ତୁ କଥା ବହୁତ ହି ମାନେ କ'ଣ ବଡ଼ ବଡ଼ କଥା କହୁଛନ୍ତି, ଆଉ ବହୁତ ହି ମାନେ ଭାବିବେ ଆପଣଙ୍କୁ ଯେ ଜୀବନର ବୋଧେ ସବୁଠି ସୋପାନ କ୍ରସ୍ କରିଯାଇଛନ୍ତି, ସୋ ଦ୍ୟାଟ୍ ଏଥିପାଇଁ ଏତେ ନଲେଜ୍ ଗେନ୍ କରିଛନ୍ତି, କିନ୍ତୁ ନୁହେଁ, ବହୁତ ହି କମ୍ ବୟସରୁ ଏମାନେ ଶିଖିଛନ୍ତି ସବୁ ଜିନିଷ, ଏମାନଙ୍କ ସହିତ ଆମେ ଆହୁରି ଆଗକୁ କଥା ହେବୁ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ବହୁତ ତ ଦେଖିପାରୁଥିବେ ଆପଣଙ୍କ ପାଖରେ ଗୋଟେ ହେଡ଼ଫୋନ୍ ଅଛି ଶୀତଲ ଆଉ ଲାଭ୍ରିନ୍, ତ
ତ ଏଇ ହେଡ଼ଫୋନରେ ମୁଁ କିଛି କିଛି ଶବ୍ଦ ଦେବି ଆପଣଙ୍କ ବିପରୀତ ଲୋକଙ୍କୁ, ସେ କହିବେ, ଆପଣ ତାକୁ ଗେସ୍ କରିବେ। ତ ଫାଷ୍ଟ ପିନ୍ଧିବେ ଶୀତଲ ହେଡ଼ଫୋନଟା, ତାପରେ ଆପଣ କହିବେ ତାଙ୍କୁ। ଓ ଆକାର ଆ ଜଳଖିଆ ଓ ଆକାର ଆ ନାଇଁ ଆଥରେ ଓ ଆକାର ଆ କୋଳିଖିଆ କ'ଣ ଓ ଆକାର ଆ ଆକାର ଆ ଆକାର ଆ ଆକାର ଆ ବଟେ ଝିଅ ଆମର ନୂଆ ବହୁ ଗୁଲାବ ଜାମୁନ ତାଙ୍କୁ କି ଖାଇବା ପାଇଁ ଆଣିକି ଝିଅଙ୍କ ଭୋକ ଲାଗୁଛି ଝିଅ ଆମର ନୂଆ ବହୁ ନୂଆ ବହୁ ତା ପୂର୍ବରୁ କାହିଁକି ହେଲା ସମସ୍ତଙ୍କ ଫେଭରେଟ୍ ଯିବା ନେକ୍ସଟ ରେଡ଼ି ମୋ ଭଏସ୍ ଶୁଣା ମୁଁ ହେବି ମଡେଲ ମୁଁ ହେବି ମଡେଲ ମୁଁ ହେବି ମଡେଲ ମୁଁ ହେବି ପରି ହଁ ଉଡ଼ି ଯାଅ ମୁଁ ଉଡ଼ି ଯାଉଛି ମୁଁ ହେଇକି ପରି ଉଡ଼ି ଯାଉଛି ମୁଁ ହେବି ଅଛି ନା ନାହିଁ ନାହିଁ ମୁଁ ଅଛି ତ କ'ଣ ମୁଁ ହେବି ମଡେଲ ମୁଁ ହେବି ପରି କହୁଛି ସେ ଆରେ ନା ମୁଁ ହେବି ଚୁଡ଼ାଲ ସୁନ୍ଦରୀ ଓହୋ ଏଇଟା ଶୁଣା ହଉଛି ଶୁଣିକି କହିଛନ୍ତି ଏଇଟା ଶୁଣିକି କହିଛ ତମ ମୁଁ ହେବି ମଡେଲ ପାଉଡର ପାଉଡର ମୁଁ ହେବି ପାଉଡର ମୁଁ ହେବି ମଡେଲ ମୁଁ ହେବି ପରି ନାଇଁ ମୁଁ ପରି ନୁହେଁ ମୁଁ ହେବି କିନ୍ତୁ ଅଛି ତା ପରବର୍ତ୍ତା ଚୁଡ଼ାଲ ମୁଁ ହେବି ଚୁଡ଼ାଲ ଶୁଣାଗଲା ଆକ୍ଚୁଆଲି ମଡେଲ ଥିଲା ମୁଁ ହେବି ମଡେଲ ତମେ କହୁଛ ମୁଁ ଶୀତଳ କୁହନ୍ତୁ ଖାଇବାକୁ ଦିଆହେଇନି ଖାଲି ଖାଇବା ତମ ଜଳଖିଆ ଖାଇବି ମୁଁ ଗୁଲାବଜାମୁ ଖାଇବି ପରି ହେବି ଗୁଲାବଜାମୁନ ତାଙ୍କୁ ଖାଇବା ପାଇଁ ଆଣିକି ଦିଅ ଶୀତଳଙ୍କର ଲାଷ୍ଟ ରେଡ଼ି ଶୀତଳ ଚନ୍ଦନ ଟିପା ସିନ୍ଦୁର ଟିପା ଏତେ ବଡ ହିଣ୍ଟ ଦେଇକି ବି କିଛି ବୁଝିପାରିଲନି ଚନ୍ଦନ ଚନ୍ଦନ ଟିପା ଏକ୍ଜାକ୍ଟ ଚନ୍ଦନ ଟିପା ୟେସ୍ ମୁଁ ତମକୁ ଜିତେଇଛି ତମେ ମତେ ଜିତେଇବ ତ ଏବେ ହଉଛି ଟର୍ନ ଲାଭ୍ରିନ୍ଙ୍କର ଗୋଲାପ ଗଛ ଗୋଲାପ ଗଛ ହ୍ୱାଟ ମୌସମ ଗୋଲାପ ମୌସମ ମୌସମ କା ଜାଦୁ ଗୋଲାପ ଗଛ ଗୁଲାବ ଜାମୁନ ଗୋଲାପ ଗଛ ଗୋଲାପ ଗଛ ଏବେ କିଏ ଗୋଲାପ ଜାମୁନ କହୁଥିଲ କିଏ କହୁଥିଲ ଇଟ୍ସ ରାଇମିଂ ଗୋଲାପ ଜାମୁନ ଗୋଲାପ ଫୁଲ ଗୋଲାପ ଗଛ ସେଇଥିରେ ବାହାର ଏବେ ସେକେଣ୍ଡ ସେକେଣ୍ଡ ଶୁଣିପାରୁନି କିଛି ରୋଷେଇ କରିବାକୁ ଭଲ ଲାଗେ ରୋଷେଇ କରିବାକୁ ଭଲ ଲାଗେ ରୋଷେଇ କରିବାକୁ ଭଲ ଲାଗେ କ'ଣ ଭଲ ଲାଗେ ରୋଷେଇ କରିବାକୁ ଭଲ ଲାଗେ ରୋଷେଇ କରିବାକୁ ଭଲ ଲାଗେ ସିଏ ଏତେ ଭଲସେ କହୁଛନ୍ତି ଆପଣ ଲିପ୍ସ ପୁରା ଜାଣି ଦେଉଛନ୍ତି ଆକ୍ଚୁଆଲି ଫଲ୍ଟ ତାଙ୍କ ଠିକ କହିଲେ ମୁଁ ଏଥର ପୁରା ଏମିତି ଗେନ୍ଦ୍ରେ କହିବି କହିଲେ ଆକ୍ଚୁଆଲି ମୋତେ ଟିକେ ଜୋରରେ କହିବା ଭେରି ଗୁଡ୍ ଲିପ୍ ରିଡର୍ ପ୍ଲିଜ୍ ୟେସ୍ ଯେତେବେଳେ ଭୋକ ଲାଗେ ସେତେବେଳେ ହଜାର କଥା ମୁଣ୍ଡରେ ଚାଲେ ତାଙ୍କର ତାଙ୍କୁ ଲାଗୁଛି ଯେ ମୁଁ ହଜାର କଥା କହୁଛି ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ଖାଇବା କଥା କି ଆରମ୍ଭ କରିଥିଲା ତମକୁ ଦେଖିକି ମୋ ପେଟରେ ଭୋକ ଆସିଲା ଥାର୍ଡ ରାଉଣ୍ଡ ମାନେ
ଏତେ ଭଲ ପାଏ ତତେ, ଏଇଟା ଯଦି ଶୀତଲ ସେ କହିବେ ଏତେ ଭଲ ପାଏ ତତେ, ଏତେ ଭଲ ପାଏ ତତେ, ଏତେ ଭଲ ପାଏ ତତେ, ଆଇ ଆମ୍ କ୍ୱିଟିଂ ଦିସ୍, ଆଇ ଆମ୍ ଆଉଟ୍ ଅଫ୍ ହିୟର୍। କେମିତି ଜାଣିଲେ? ହଁ ହଁ ନା ନା ଚିଟିଂ ହେଇଛି। ମୁଁ ଜାଣିବାକୁ ଚାହୁଁଛି ଶୀତଲ ଏତେ ଭଲ କହିଲି, କିଏ କାଇଁ କହିବ ଯେ ସେ ତ ଲେଖିଲା ବେଳେ ତାର ସେ ମନକୁ ମନ ଲେଖୁଥିବ। ଏତେ ସୁନ୍ଦର ମଜାମସ୍ତି କଲେ, କଥା ବି ହେଲେ, ତ ଏବେ ମୁଁ ଆପଣଙ୍କୁ କିଛି ଫନ୍ କ୍ୱେଶ୍ଚିନ୍ ପଚାରିବି, ଯାହାର ଉତ୍ତର ଆପଣ ଫନ୍ ୱେରେ ହିଁ ଦେବେ। ତ ଷ୍ଟାର୍ଟ କରିବା ଆମେ, ଯେହେତୁ ଡେବ୍ୟୁ କରିଛନ୍ତି ଲାଭଲିନାଙ୍କ ତରଫରୁ। ପାଣିରେ ଭର୍ତ୍ତି ମାଠିଆ, ଯିଏ ସବୁଠୁ ଉଚ୍ଚରେ ରୁହେ, ପିଇଲେ ପାଣିଠୁ ବି ମିଠା, ଜମା ନୁହେଁ ଖଟା। ଯଦିଓ ତୁମେ ଏହାକୁ କେବେ ଉଠାଇ ନାହ କି ଛୁଇଁ ମଧ୍ୟ ନାହିଁ। ଆପଣ ଏକ ରୁମ କୁ ଗଲେ, କାହିଁକି ଗଲେ କହୁଛି, ସେ ରୁମ ରେ ଡିଏସ୍ଲି କାଠି ଥିଲା, କିରୋସିନି ଥିଲା, ଲ୍ୟାମ୍ପ ଥିଲା, ମହମବତୀ ଥିଲା, ଫାୟାର ପ୍ଲେସ୍ ଅଛି। ଆପଣ ପ୍ରଥମେ କୋଉଟାକୁ ଲାଇଟ୍ କରିବେ, ଆଲୋକିତ କରିବେ? ଆଚ୍ଛା, ରୁମ୍ରେ ଲାଇଟ୍ ନାହିଁ ତ? ନା, ଡିଆସ୍ଲି କାଠି। ହଁ, ଆଇ ନୋ, ବହୁତ ଲେଟ୍ ଆନ୍ସର୍ ଦେଇଛି, ପବ୍ଲିକ୍ ତ ଡମ୍ପ। ଲାଷ୍ଟ ହେଉଛି ଏଇଟା ଶୀତଳଙ୍କୁ ପଚାରିବି। ଓକେ, ମୁଁ ଆପଣଙ୍କୁ ଅନୁକରଣ କରେ, ମାନେ ଫଲୋ କରେ। ଓକେ, ନା ଆପଣଙ୍କର ପ୍ରତି ମୁଭ୍କୁ କପି ବି କରେ, କିନ୍ତୁ ଆପଣ ମୋତେ ଛୁଇଁ ବି ପାରିବେନି କି ଧରି ବି ପାରିବେନି। ଛାଇ ମୋତେ ବି ଜଣାଥିଲା, ଜଣାଥିଲା ଏଇଟା। ହାଇ, ଲାଷ୍ଟ ଏବେ ଲାଭଲିନାଙ୍କର, ସଫା ଥାଏ ମୁଁ କଳା, ଯେତେବେଳେ ଅପରିଷ୍କାର ହୁଏ ମୁଁ ଧଳା। ଯେତେବେଳେ ମୁଁ ପରିଷ୍କାର ଥାଏ ମୁଁ ବ୍ଲାକବୋର୍ଡ କହିଦେଲି, କହିଦେଲି, କଣ୍ଟ୍ରୋଲ ବି କରିପାରିଲିନି। ଭାବ, ତୁ କହିଥାନ୍ତି ତ ବ୍ଲାକବୋର୍ଡ, ବ୍ଲାକବୋର୍ଡ। ତ ଏବେ ଲଭ୍ ଲାଇଫ୍ କଥା ଟିକେ କଥା ହବା। ହଁ, କ୍ୱେଶ୍ଚନ୍ ଆଗେ ସେପଟେ, ନା ଡେବ୍ୟୁ, ଡେବ୍ୟୁ ଯୋଉଟା ଷ୍ଟାର୍ଟିଂ ରୁ ସେପଟୁ ଏଇ ଆସୁଛି ଏପଟୁ କେବେ? ନା ନା ନା, ସେକେଣ୍ଡ ହାଫ୍ ବିନ୍ ହିୟର, ମୋର ତ ବହୁତ କଥା ଜାଣି, ଲାଷ୍ଟ ରାଉଣ୍ଡ ଯେ ୱିନ୍ କଲେ, ହଁ ଯେ ୱିନ୍ କଲେ ତାଙ୍କ କେ ପଛରେ, ଲାଷ୍ଟ ରାଉଣ୍ଡ ଟୋଟାଲ କେ ୱିନ୍ ହିଁ କରିନାହାନ୍ତି। ଅନଲାଇନ୍ ଚାନ୍ସର ଦେଇଛି ଆମେ ସବୁ। ତ ଆପଣଙ୍କୁ ମାନେ କେହି କେବେ ଏମିତି ଆପଣଙ୍କୁ ସ୍କୁଲ କଲେଜ ରେ କେହି କେବେ କହିନାହାନ୍ତି ଲାଭଲିନ ମୁଁ ତୁମକୁ ଭଲ ପାଏ, ଲୁଚି ଲୁଚିକା, ଲୁଚି ଲୁଚିକା, ଏମିତି କୁହନ୍ତୁନି ଆପଣ, ଏତେ ମିଛ କହିବେନି ଆପଣ? ନା ନା, ବିଲକୁଲ ସତ କହୁଛି ମୁଁ, କିନ୍ତୁ ଏମିତି ସବୁ ମୋ ଯେତେ ସାଙ୍ଗମାନେ, ମୋ ବେଷ୍ଟ ଫ୍ରେଣ୍ଡକୁ ବି ଇନଫ୍ୟାକ୍ଟ ଆପଣ ପଚାରିପାରିବେ, ମୁଁ ସମସ୍ତଙ୍କୁ କୁହେ, ମାନେ ମୁଁ ମିରର ସାମ୍ନାରେ ଠିଆ କହିବି ମୁଁ କେତେ ସୁନ୍ଦର ଦେଖାଉଛି। ତୁମେ କୋଇ ହତ୍ ନି ବନ୍ତା କି ତୁମ ଇତନି ଖୁବସୁରତ ଲଗୋ, ଏକ୍ସାକ୍ଟଲି, ପୁରା ପୂଜା ନୁହଁ ତ ଇଏ, ପୁ ପୁ, ନା ନା, K30 ପୁ। ତ ମିରର ଦେଖି ସବୁ, ହଁ ମୁଁ ନିଜେ ନିଜେ ହିଁ ଭାବେ, କଲେଜ ହିଁ ବୁଲୁଥାଏ, ମାନେ କପଲ ଯାଉଥିବେ, ମୁଁ ମାନେ ବଏଫ୍ରେଣ୍ଡ ତ ନାହିଁ ତ ମୁଁ ଝିଅକୁ ଦେଖିବି, ଝିଅ ପୁଅକୁ ଦେଖି କହିବି ୟାର ୟାକୁ ବି ବଏଫ୍ରେଣ୍ଡ ମିଳିଗଲା,
ମତେ କି କାହିଁକି ଭଲ ପାଉନାହାନ୍ତି? ନାଇଁ ଏଟା କେଉଁଠୁ ଦିଅନ୍ତି? ମାନେ ସେମିତି ମୁଁ ଭାବେ ଯେ ମୁଁ କ'ଣ ଏତେ ଖରାପ, ଦେଖିବାକୁ ଏତେ ଖରାପ, ଏମିତି ମନକୁ ଭାବେ ବାସ୍, ଆଉ ବୟଫ୍ରେଣ୍ଡ ଏମିତି ନାହାନ୍ତି। ବଟ୍ ଯଦି କେହି ମୋତେ ସୋସିଆଲ ମିଡ଼ିଆରେ କେଉଁଠି ବି ମାନେ କମେଣ୍ଟରେ ହଉ କି ଲାଇଭ୍ରେ ଆସିଥିବେ, ଯଦି ମୋତେ ପ୍ରପୋଜ୍ କରିବେ କି କହିବେ ଆଉ ମୋତେ ଜମା ତାଙ୍କ କଥା ମାନେ ମୁଁ ତ ସିରିୟସ୍ ମାନେ ଜମା ନେଇପାରିବିନି ତାଙ୍କ କଥା। ଏଇଟା ତ ଆପଣଙ୍କର ଡେବ୍ୟୁ, ମାନେ ଆଗରୁ କେବେ ଶୀତଲଙ୍କର କାମ କିଛି ଦେଖିଛନ୍ତି, ଜାଣିଛନ୍ତି, ଚିହ୍ନିଛନ୍ତି? ଆକ୍ଚୁଆଲି ଏଇଟା ତ ଫାର୍ଷ୍ଟ ଟାଇମ୍ ଆମେ ଦେଖାଲୁ ଆଜି ଏଠି, ତ ଆଗକୁ ମୁଁ ଦେଖିବି। ଶୀତଲ ଆପଣଙ୍କର ବଣ୍ଡିଙ୍ଗ ବହୁତ ହି ଭଲ, ଆମେ ବହୁତ ଗପୁଛୁ, ତ ବଣ୍ଡିଙ୍ଗ ତ ଆମର ଭଲ ହେଇପାରେ। ତା ସହିତ ଆମେ ଦୁଇ ଜଣ ଗାଳି ଶୁଣିବାର ବହୁତ ବେଶୀ ଚାନ୍ସେସ ଅଛି, କାରଣ ମୁଁ ତ ବହୁତ ଗାଳି ଶୁଣେ। ଦୁଇ ଜଣଙ୍କର ମାନେ ଐଶ୍ୱର୍ଯ୍ୟ ହେଇକି ଆପଣ ଦର୍ଶକଙ୍କୁ ମନ ମୋହନ୍ତୁ ମାନେ ତାଙ୍କ ଅଭିନୟ ମାଧ୍ୟମରେ, ଆଉ ଆପଣ ପୂଜା ହେଇକି ଶାନ୍ତ ଶିଷ୍ଟ ଭାବରେ ଆପଣ ଚୁପଚାପ, ନାଇଁ ଆପଣ ଯେମିତି ପ୍ରଥମରୁ କହିଲେ ନା ମୁଁ ହୃଦୟ ଜିତିବି, ଆପଣ ସତରେ ହୃଦୟ ଜିତନ୍ତୁ। ଶେଷକୁ ଦର୍ଶକଙ୍କୁ କଣ କହିବେ? ପୂଜା ଆଉ ଐଶ୍ୱର୍ଯ୍ୟ ତରଫରୁ ଏତିକି କହିବୁ ଯେ ଆପଣ ମାନେ ଆଉ ବାସ୍ ଅଳ୍ପ ଟିକେ ଅପେକ୍ଷା କରନ୍ତୁ, ଆମେ ବହୁତ ଜଲ୍ଦି ଆସୁଛୁ ଆପଣ ମାନଙ୍କ ପାଖକୁ, ଆପଣ ମାନଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ ଦବା ପାଇଁ, ବହୁତ ସାରା ଭଲ ପାଇବା ଦବା ପାଇଁ, ଭଲ ପାଇବା ଆଉ ଟିକେ ବ୍ଲେସିଂ ଆମ ଦୁଇ ଜଣଙ୍କୁ ବହୁତ ବେଶୀ ଦରକାର। ବିକଜ ହଁ, ଏଇଟା ଲଭରିନଙ୍କ ଡେବ୍ୟୁ, କିନ୍ତୁ ମୋର ଯାହା କ୍ୟାରେକ୍ଟର ଅଛି ସେ ଫିଲ୍ଡରେ ଏଇଟା ମୋର ବି ଡେବ୍ୟୁ। ଷ୍ଟାର୍ଟିଂରୁ ସବୁ ସିନିୟର ଆର୍ଟିଷ୍ଟ ସବୁ ସିନିୟର କ୍ୟାରେକ୍ଟର ଗୁଡ଼ା ସବୁ ସିରିଏଲ୍ଟାକୁ ଏତେ ଆଗକୁ ନେଇକି ଯାଇକି ଏତେ ଭଲ ଭାବରେ ନିଭେଇଛନ୍ତି, ମୁଁ ବି ଟ୍ରାଏ କରିବି, ମୁଁ ବି ବହୁତ ଭଲସେ କରିବି, ଆଉ ମୋ ସହିତ ଶୀତଲ ବି ଟ୍ରାଏ କରିବି, ଆମେ ଦୁଇ ଜଣ ମିଶିକି ଆପଣଙ୍କୁ ବେଷ୍ଟ ଦବା। ସେମାନେ ଯେଉଁଠି ସିରିଏଲ୍ଟାକୁ ଏବେ ରଖିଛନ୍ତି ତାକୁ ଆମେ କଣ୍ଟିନ୍ୟୁ କରିପାରିବୁ, ଏକ୍ଜାକ୍ଟଲି, ତ ମୁଁ ଟ୍ରାଏ କରିବି। ତା ସହିତ ଆପଣଙ୍କ ବହୁତ ସାରା ବ୍ଲେସିଂ ଦରକାର, ଆଉ ପ୍ଲିଜ୍ କଣ୍ଟିନ୍ୟୁ ଦେଖିବେ, ଭୁଲିବେନି ଝିଅ ଆମର ନୂଆ ବୋହୁ। ବର୍ଷରେ ହେଇଯାଇଛି ତମ ଝିଅ ପୂଜା। ବଡ଼ ମା ପୂଜା, ଆରମ୍ଭ ହେବ ଏକ ନୂଆ ଇତିହାସ। ମୁଁ ଆସୁଛି, ମୁଁ ଆସୁଛି, ମୁଁ ଆସୁଛି। ଏ ଘରର ଝିଅ ହବ ଏ ଘରର ନୂଆ ବୋହୁ। ଆପଣ ଦୁଇଙ୍କ ବଣ୍ଡିଙ୍ଗକୁ ବି ଏମିତି ଭଲ ପାଇବା ଦେବେ। ଥ୍ୟାଙ୍କ ୟୁ ସୋ ମଚ୍ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।